ଆରମ୍ଭ କର। କରୋନା ଆସିଛି ଭାଇ ରେ, କରୋନା ଆସିଛି ଭାଇ। ଦେଶବାସୀ ମାନେ ସଜାଗ ହୁଅନ୍ତୁ, ଦେଶବାସୀ ମାନେ ସଜାଗ ହୁଅନ୍ତୁ। ଏ ରୋଗ ହୋଇବ ନାହିଁ ରେ, ଏ ରୋଗ ହୋଇବ ନାହିଁ। କରୋନା ଆସୁଛି ମାଡ଼ି ରେ, କରୋନା ଆସୁଛି ମାଡ଼ି। ଭାଇ ଭଉଣୀକୁ ଅନୁରୋଧ କରୁଛି, ନ ଯାଆନ୍ତୁ ଘର ଛାଡ଼ି ରେ, ନ ଯାଆନ୍ତୁ ଘର ଛାଡ଼ି। ସବୁ ବନ୍ଧୁବର୍ଗ ମିଶି ରେ, ସବୁ ବନ୍ଧୁବର୍ଗ ମିଶି। ରୋଗକୁ କିପରି ଆୟତ୍ତ କରିବା, ରୋଗକୁ କିପରି ଆୟତ୍ତ କରିବା। ମିଶି ସବୁ ଦେଶବାସୀ ରେ, ମିଶି ସବୁ ଦେଶବାସୀ। କରୋନା ଯାହାକୁ ହେବ ରେ, କରୋନା ଯାହାକୁ ହେବ। ଭୟ ନ କରିଣ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ, ଭୟ ନ କରିଣ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ। ଡାକ୍ତରଙ୍କୁ ଦେଖାଇବ ହେ, ଡାକ୍ତରଙ୍କୁ ଦେଖାଇବ। ସାବୁନରେ ହାତ ଧୋଇ ରେ, ସାବୁନରେ ହାତ ଧୋଇ। ଦୋକାନରୁ ମାସ୍କ କିଣିଣ ଆଣି, ଦୋକାନରୁ ମାସ୍କ କିଣିଣ ଆଣି। ମୁହଁରେ ଦିଅ ଲଗାଇ ରେ, ମୁହଁରେ ଦିଅ ଲଗାଇ। ନିଜ ଘରକୁ ନ ଯିବ ରେ, ନିଜ ଘରକୁ ନ ଯିବ। ଡାକ୍ତରଙ୍କ କଥା ମାନି ଯେ ଚଳିଲେ, ଡାକ୍ତରଙ୍କ କଥା ମାନି ଯେ ଚଳିଲେ। ଏ ରୋଗ ଦୂରେଇ ଯିବ ହେ, ଏ ରୋଗ ଦୂରେଇ ଯିବ।